ବିଶ୍ୱ ରକ୍ତଦାନ ଦିବସ ଅବସରରେ ସାଇ ଶୁଭମଙ୍କ ଦ୍ୱାରା ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ରକ୍ତଦାନ ମହତ ଦାନ। ଆଜି ଥିଲା ବିଶ୍ୱ ରକ୍ତଦାନ ଦିବସ। ଏହି ଦିବସରେ ନୟାଗଡ଼ ଜିଲ୍ଲା ରକ୍ତଭଣ୍ଡାରରେ ମୋ ପରିବାର ଜୀବନବିନ୍ଦୁ ମାଧ୍ୟମରେ ବ୍ଲକ ଛାତ୍ର ସଭାପତି ସାଇ ଶୁଭମଙ୍କ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହି ରକ୍ତଦାନ ଶିବିରରେ ଜିଲ୍ଲା କୋଡ଼ିନେଟର ଗୁରୁପ୍ରସାଦ ଜେନା, ଦାମ ସାର୍, ଜିଲ୍ଲା ଛାତ୍ର ସଭାପତି ଅର୍ଜୁନ ପଣ୍ଡା, ଉପସଭାପତି ଆଦିତ୍ୟ ସାହୁ, ଉପସଭାପତି ଶୁଭଙ୍କର ପ୍ରଧାନ ଓ ଡମ୍ବରୁଧର ବେହେରା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଥିଲେ। ନୟାଗଡ଼ରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।